ମୋ ବଂଶ ଇଜ୍ଜତକୁ ମାଟିରେ ମିଶାଇ ଦେଲେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଜଗାକୁ ଛାଡି ମୁଁ କେବେ ବଞ୍ଚି ପାରିବିନି। ତେଣୁ ଜଗା ପାଖ ମୁଁ ଚାହିଁ କରି ତାହେଲେ ତୁ ମରିବୁ। ପ୍ରେମ ପାଇଁ ଯଦି ମତେ ମରିବାକୁ ହୁଏ ତାହେଲେ ମୁଁ ଖୁସିରେ ମରିଯିବି, କିନ୍ତୁ ତଥାପି ଜଗାକୁ ମୁଁ ଭୁଲି ପାରିବିନି। ଗୋଟାଏ ବଂଶର ଇତିହାସକୁ ତୁ କେବେ ଲିଭାଇ ଦେଇ ପାରିବୁ ନାହିଁ। ତାହେଲେ ଇତିହାସ ଯୋଉ ଇତିହାସ ସମାଜକୁ ଦିଗହରା କରିଦିଏ ସେ ଇତିହାସ ଲିଭିଯିବା ଉଚିତ। ଇତିହାସ ଗୋଟେ ବଂଶର ପରିଚୟ, ଗୋଟେ ଜାତିର ପରିଚୟ, ଗୋଟେ ଦେଶର ଆତ୍ମା। ଜାତି ପାଇଁ ଇତିହାସ ଲେଖାଯାଏ ନା, କିନ୍ତୁ ଜାତିକୁ ବିଭାଜନ କରିବାକୁ ଇତିହାସର ସୃଷ୍ଟି ହୁଏ। ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମଣିଷ ତ ଗୋଟେ ଜାତି, ସେ ଧନୀ ହଉ ବା ଗରିବ, ମଣିଷକୁ ଭାଗ ବଣ୍ଟା କରି ଶ୍ରେଣୀ ବିଭାଜନରେ ରଖିବା ଉଚିତ ନୁହେଁ ନା। ଏ ପଦ୍ମା, ତୁ ମତେ ସମାଜ ବିଜ୍ଞାନ ପଢେ, ସମାଜର ବର୍ଣ୍ଣ ବ୍ୟବସ୍ଥାକୁ ତୁ ଉଠାଇ ଟିକେ ମୁଣ୍ଡକୁ ଥଣ୍ଡା କର। ବସ୍, ଏଠି ବସ୍। ମାରେ, ତୋ ବାପା ମାଙ୍କୁ ଟିକେ ଚାଲେ ମା। ତୁ ମୋର ଗୋଟିଏ ବୋଲି ଅଳି ଅଳି ଝିଅ, ଏହି ଅଚଳାଚଳ ସମ୍ପତ୍ତିର ମାଲିକ ହଉଛୁ ତୁ ରେ ମା। ମୋ ପୂର୍ବପୁରୁଷଙ୍କ ବଂଶର ତୁ ହସ୍ପିଟାରେ ମା। ମା, ସୁନା ଚାମଚ ନେଇ ଜନ୍ମ ହୋଇଥିବା ତୁ ଗୋଟାଏ ବଂଶର ଉତ୍ତରାଧିକାରୀ ରେ ମା। এই বংশ ପାଇଁ ତୋର କିଛି ଦାୟିତ୍ୱବୋଧ ଅଛି। ପୂର୍ବପୁରୁଷଙ୍କ ତ୍ୟାଗ ଆଉ ତିତିକ୍ଷାକୁ ତୋର ସମ୍ମାନ ଦେବା ଉଚିତ ରେ ମା। ଶୁଣରେ ମା, ତୋ ବାପା ମାଙ୍କୁ ଟିକେ ଚାହ। ତୁ ଏ ରାସ୍ତାରୁ ସୁଧୁରି ଚାରେ ମା। ଏ ରାସ୍ତା ତୁ ବଦଳେଇ ଦିଏ ମା। ଆପଣଙ୍କୁ ଥରେ କହିଛି ନା, ମୁଁ ମରିଯିବି ପଛେ ମୋ ରାସ୍ତାରୁ, କିନ୍ତୁ ମୁଁ କେବେ ବି ମରିଯିବି। ମୁଁ କେମିତି ବୁଝେଇବି? ମୁଁ ନିଜେ ବୁଝି ପାରୁନି। ମୋର ଆଖି ପିନ୍ଧିଲେ ବା, ତୋ ମୁଣ୍ଡକୁ ଟିକେ ଥଣ୍ଡା କର। ତୋ ବାପା କଥା ଟିକେ ଶୁଣ। ମା, ଏଠି ବସ୍ ବସ୍ ରେ ମା। ଆରେ ବାପା ମାଙ୍କ ଇଜ୍ଜତ ବଞ୍ଚେଇବାକୁ ସନ୍ତାନ ମାନେ ଚେଷ୍ଟା କରନ୍ତି। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବଂଶ ପରମ୍ପରାର ଅକ୍ଷୁଣ୍ଣତାକୁ ସମର୍ପଣ କରନ୍ତି ରେ ମା। ଏ ମା ଶୁଣ, ତୋ ବାପା ଚାହେଁ ଠିକ ସେମିତି ତୁମ ବଂଶ ପରମ୍ପରା ଅଭିଜାତ୍ୟକୁ ରକ୍ଷା କର ରେ ମା। ରକ୍ଷା କର। ଆପଣଙ୍କର ସେ ବ୍ୟବସ୍ଥା ଭିତରେ ମୁଁ ବର୍ତ୍ତମାନ ନାହିଁ ନା। ସମାନତାକୁ ବିଶ୍ୱାସ କରେ, ସବୁ ମଣିଷକୁ ଭଲ ପାଇବାକୁ ବିଶ୍ୱାସ କରେ। ଭଲ ପାଇବ, ସେ ଭଲ ପାଇବାର ନିଶାଟା ତୋ ମୁଣ୍ଡରୁ ଏପର୍ଯ୍ୟନ୍ତ ହଟେନି ଭାଇ। ମାରିଦେବି ତୋତେ ମୁଁ ଆସି। ଏମିତି ଭାବୁଛ ମେଳ ମରିଯିବେ? ମରିଯାଅ, ଏଇ ଥର ମରିଯିବା ଉଚିତ।